ପର୍ବତମାଳେ ତଳେ ତଳେ ନିର୍ଜନ ଉପତ୍ୟକାର ପଥ ଧରି ଚାଲୁଥିଲେ ସାଆନ୍ତେ ଓ ଅବଲକରା। ବସନ୍ତ ଋତୁର ସୂର୍ଯ୍ୟକାଳ ଏକ ଦିଗରୁ ଅନ୍ୟ ଦିଗକୁ ଉଡ଼ି ଯାଉଥିଲେ ଦଳେ ସୁନାପକ୍ଷ ବିହଙ୍ଗ। ନାନା କିସମର ଫୁଲ ଓ ମହମ ଉପତ୍ୟକାର ବାତାବରଣକୁ ପୁଲକିତ କରୁଥିଲେ। ଅତି ହରଷରେ ଚାଲିଥିବା ଅବସ୍ଥାରେ ଅବଲକରା ହଠାତ୍ ଝୁଣ୍ଟି ପଡ଼ିଲା। ଗୁରୁ ସାଆନ୍ତେ ତଳକୁ ଅନାଇ ସେ ରହିଗଲା। ଆରେ ଅବଲକରା, ଯିଏ ଆଗକୁ ଚାଲେ ସେ ଝୁଣ୍ଟେ। ସ୍ଥଳ ବାଟରେ ହେଉ ଅବା ଭାବମାର୍ଗରେ ହେଉ, ଚାଲ। ଗୁରୁ ସାଆନ୍ତେ ମୋ ଝୁଣ୍ଟିବାର ବିଶେଷତ୍ୱ ନାହିଁ, କିନ୍ତୁ ଆପାତତଃ ଯାହା ଝୁଣ୍ଟିଲି ସେଥିରେ ଅଛି ସେ ବିଶ୍ୱାସ ମୋ ଭିତରେ ବିସ୍ମୟ ସୃଷ୍ଟି କରିଛି। ବିସ୍ମୟର ପ୍ରଶ୍ନ ସାଆନ୍ତେ ଲକ୍ଷ୍ୟ କରି ଦେଖିଲେ ଅବଲକରା ଯାହାକୁ ଝୁଣ୍ଟିଛି ତାହା କୌଣସି ସୌନ୍ଦର୍ଯ୍ୟ ଭଗ୍ନାଂଶ। ଅବଲ ହୋଇ ସେପଟେ ପାହାଡ଼ ଉପରକୁ ଅନାଇଲୁ। କ'ଣ ଦେଖୁଛୁ? ଗୁରୁ। ଇଏ କ'ଣ? ଇଏ ତ ନାନା ପ୍ରାଚୀନ ସୌଧ ଅଟ୍ଟାଳିକା ରାଶି ରାଶି ଗୃହସ୍ୟ ସମ୍ବଳିତ ସହରଟିଏ, କିନ୍ତୁ ମନେ ହୁଏ ଜନଶୂନ୍ୟ ପରିତ୍ୟାଗ। ଠିକ୍ ପ୍ରେତପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସହରରୁ ଖସି ଆସି ତଳେ ପଡ଼ିଥିବା ପଥର ଖଣ୍ଡଟିଏ ତୋତେ ଖୁମ୍ପି ଦେବାରେ ବିସ୍ମୟ କ'ଣ? ଅବଲକରା ହସିଲା। ଗୁରୁ ସାଆନ୍ତେ, ଆମ ଗନ୍ତବ୍ୟ ସ୍ଥାନ ଆଉ ଅଧିକ ଦୂର ନୁହେଁ ବୋଲି ଆପଣ କହୁଥିଲେ। ଏଣୁ ଏଠାରେ ଟିକିଏ ବସିଗଲେ କ୍ଷତି ନାହିଁ। କୁହନ୍ତୁ, ଏ ବସତିର କାରଣ ବର୍ଣ୍ଣମ ଏ ବସତି ଶୂନ୍ୟ ହେବାର କାହାଣୀ ସାଆନ୍ତକୁ ମଧ୍ୟ କ୍ଳାନ୍ତ ଲାଗୁଥାଏ। ତା ଛଡ଼ା ଉପତ୍ୟକାର ସେ ମନୋରମ ନିର୍ଜନ ପରିବେଶରେ ସେ କେତୋଟି ମୁହୂର୍ତ୍ତ ବିତାଇବାକୁ ମନେ କରୁଥାଏ। ଏଥର ସେ ଖଣ୍ଡ ଉପରେ ବସି ପଡ଼ିଲେ ତାଙ୍କୁ ସାମ୍ନା କରି ଆଗରେ ଛକା ମାରି ବସିଗଲା ଅବଲକରା।